ହ୍ୟାଲୋ ଏଭ୍ରିୱାନ୍, ଆଜି ବନେଇବା ଆଲୁ ଆଉ ପୋଟଳରେ ଗୋଟେ ମଜେଦାର ରେସିପି। ୟାକୁ ଆମେ ଘରେ ଥିବା ବେସିକ୍ ମସଲା ପକେଇକି ବନେଇବା। ଆଉ ଗୋଟେ ସିକ୍ରେଟ୍ ଜିନିଷ ମୁଁ ଏଠି ଆଡ଼୍ କରିଛି, ଯେଉଁଟାକି ବନେଇବା ଟାଇମ୍ରେ ମୁଁ କହିବି। ଚାଲନ୍ତୁ, ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଆଲୁ ଓ ପୋଟଲକୁ ଛୋଟ ଛୋଟ କରି ଏମିତି ଷ୍ଟାଇଲରେ କାଟି ନେବା। ତାକୁ ଭଲ ଭାବରେ ଧୋଇ ସେଥିରେ ହଳଦୀ, ଲୁଣ ପକେଇକି ଭଲ ଭାବରେ ଗୋଲେଇ ନେବା। ତାପରେ କଢ଼େଇରେ ତେଲ ଦେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବା। ଫ୍ରାଏ ହେଇଗଲା ପରେ ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ତାପରେ ତେଲରେ ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା, 4-5ଟା ରସୁଣ ଆଉ ଅଧା ଇଞ୍ଚ ଅଦାକୁ ଦେଇକି ଭଲ ଭାବରେ ଭାଜି ନେବା। ତାପରେ ତାକୁ କାଢ଼ି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଷ୍ଟ କରିନେବା। ତାପରେ ଗୋଟେ କଢ଼େଇରେ 2 ଚାମଚ ତେଲ, ସେ ତେଲ ଗରମ ହେଇଗଲା ପରେ ସେଥିରେ ଟିକେ ଜିରା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ପକେଇକି ଗୋଲେଇ ନେବା। ଏମିତି କରିବା ଦ୍ୱାରା ଗ୍ରେଭିରେ ଭଲ କଲର୍ ଆସିବ। ତାପରେ ସେଥିରେ ଆଗରୁ ବନେଇକି ରଖିଥିବା ପେଷ୍ଟକୁ ପକେଇଦେବା ଏବଂ ଭଲ ଭାବରେ ଭାଜି ନେବା। ତାହା ଭାଜି ହେଇଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ପକେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇକି ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଭାଜିକି ରଖିଥିବା ପୋଟଳ ଓ ଆଲୁକୁ ପକେଇ ନେବା ଏବଂ ତାକୁ ଭଲ ଭାବରେ କଷି ନେବା। ହେଇଗଲା ପରେ ଗ୍ରେଭି ଯେତିକି ଦରକାର, ସେଇ ଅନୁସାରେ ପାଣି ଦେଇଦେବା। ତାପରେ ସେଥିରେ ଆଗରୁ ଯେଉଁ କହିଥିଲି, ସେଇ ସିକ୍ରେଟ୍ ଜିନିଷକୁ ଆଡ଼୍ କରିବା। ଗୋଟେ ସ୍ପୁନ୍ ଅମୁଲ ସ୍ପ୍ରେ ନେଇକି ସେଥିରେ 2 ଚାମଚ ପାଣି ଗୋଲେଇକି ଏଥିରେ ପକେଇବା। ଏହା ପକାଇବା ଦ୍ୱାରା ଗ୍ରେଭିରେ ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆଇବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ତାପରେ ଉପରେ ଟିକେ ଗରମ ମସଲା ପକାଇଦେବା। ତାକୁ ଗୋଲେଇକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସର୍ଭ କରିନେବା ଟେଷ୍ଟି ଟେଷ୍ଟି ପୋଟଳ ଆଲୁର ଏଇ ରେସିପିକୁ। ୟାକୁ ଆପଣ ଭାତ, ରୁଟି ଯେଉଁଥିରେ ହେଲେ ଲଗେଇକି ଖାଇପାରିବେ। ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା, କମେଣ୍ଟରେ ଜଣାଇବେ ଏବଂ ମୋର ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହିଲି, ନମସ୍କାର।